ଓଡ଼ିଶାରେ ରେଳ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଜୋର। ଚଳିତ ବର୍ଷ ରାଜ୍ୟରେ ନିର୍ମାଣ ହେବ ରେକର୍ଡ 500 କିଲୋମିଟର ରେଳ ଲାଇନ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ କାମ। ତ୍ୱରାନ୍ୱିତ ହେବ ତାଳଚେର ବିମଳାଗଡ଼ ରେଳ ଲାଇନ ନିର୍ମାଣ। ବିଜେଡି ସରକାରରେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଟକିଥିଲା ପ୍ରକଳ୍ପ, ବିଜେପି ସରକାରରେ ପୂରଣ ହେବାକୁ ଯାଉଛି ଓଡ଼ିଶାବାସୀଙ୍କ ଦୀର୍ଘଦିନର ରେଳ ସ୍ୱପ୍ନ। ରାଜ୍ୟରେ ଦ୍ରୁତ ଗତିରେ ଆଗେଇ ଚାଲିବ ରେଳ ପ୍ରକଳ୍ପ। ଚଳିତ ବର୍ଷ 500 କିଲୋମିଟର ରେଳ ଲାଇନ ନିର୍ମାଣ କରାଯାଇ ନୂଆ ରେକର୍ଡ କରାଯିବ। ପୂର୍ବତଟ ରେଳପଥ ପରିସୀମାରେ ଚାଲୁ ରହିଥିବା ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସହ ତାଳଚେର ବିମଳାଗଡ଼ ରେଳପଥରେ ବିମଳାଗଡ଼ ପଟୁ ଖୁବ୍ ଶୀଘ୍ର କାମ ତ୍ୱରାନ୍ୱିତ ହେବ। ଏଥିସହ ବଲାଙ୍ଗୀର ପଟୁ ଆଉ 2 ସେକ୍ସନ୍ କାମ ଆରମ୍ଭ ହେବ। ବିଜେଡି ସରକାର ଥିବାବେଳେ ଜମି ଅଧିଗ୍ରହଣ ସମସ୍ୟା ନେଇ ଅଟକିଥିବା କାମ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ରେଳମନ୍ତ୍ରୀ। ରଥଯାତ୍ରା ପରେ ପରେ ମୁଁ ପୁଣି ଆସିବି, ଆଉ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ପାଖରେ ବସି ସବୁ ଅଧିକାରୀମାନଙ୍କୁ ଡାକି ଆଉ ଥରେ ରିଭ୍ୟୁ କରିବା, ଆଉ ରିଭ୍ୟୁ କରିକି ସବୁ ଏଇ ପଏଣ୍ଟ ଉପରେ ଗୋଟେ ଗୋଟେ ସମାଧାନ କାଢ଼ିକି କାମଟାକୁ ଅଗାଇବା। ବହୁତ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ ମଧ୍ୟ ଆଉ ଗୋଟେ ସେକ୍ସନ୍, ଆଉ 2 ସେକ୍ସନ୍ ଖୋଳାଯିବ ବଲାଙ୍ଗୀର ସାଇଡ଼୍ରୁ। ଆଉ ଏବେ ବିମଲାଗଡ଼ ସାଇଡ଼୍ରୁ, ବିମଲାଗଡ଼ ତାଳଚେର ଲାଇନ୍ରେ ବିମଲାଗଡ଼ ସାଇଡ଼୍ରୁ ମଧ୍ୟ କାମ କେମିତି ଆରମ୍ଭ ହେବ ସେସବୁ ବି ଆଜି ଚର୍ଚ୍ଚା ହୋଇଛି। ଜୋରସୋରରେ ଚାଲିଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ, ଯଥାଶୀଘ୍ର ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ବର୍ତ୍ତମାନ ସୋନପୁର ଯାଏଁ ରେଳ ଚଳାଚଳ ହୋଇଥିବା ବେଳେ ବୌଦ୍ଧ ପଟକୁ କାମ ଚାଲିଛି। ବୌଦ୍ଧ ଜିଲ୍ଲା ପୁରୁଣାପାଣି ଯାଏଁ ଟ୍ରାଏଲ ରନ୍ ବି ସରିଯାଇଛି। ଲୋକଙ୍କ ଦୀର୍ଘଦିନର ଆଶା ପୂରଣ ହେବାକୁ ଯାଉଛି, ଏହାକୁ ନେଇ ଜିଲ୍ଲାବାସୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, କେନ୍ଦ୍ରରେ ଚାଲିଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କାମ ପୂର୍ବାପେକ୍ଷା ଦ୍ରୁତଗତିରେ ଚାଲିଥିବା ଯାହା ଆମେ ଶୁଣିବାକୁ ପାଇଛୁ। ଆଶା ରଖିଛୁ ଅତିଶୀଘ୍ର ଏହି ରେଲ ଲାଇନ୍ ଗଡ଼ିବ। ନାଇଁ, ଖୁସି ତ ବହୁତ ଖୁସି, ଯେହେତୁ ଆମ ବୌଦ୍ଧ ଜିଲ୍ଲା ଆଜି ଟ୍ରେନ୍ଟାକି ଦେଖିପାରିଲା, ଝାମୁଣ୍ଡା ତକ ଟ୍ରେନ୍ ବି ଟ୍ରାଏଲ ହୋଇଯାଇଛେ, ତାହେଲେ ବହୁତ ଖୁସି ଲାଗୁଛେ। ଆଉ ଆମେ ଇତା ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରୁଛୁଁ ଯେ ଅତିଶୀଘ୍ର ଯେମିତି ଆମ ଟ୍ରେନ୍ ବହୁତ ତକ ପହଞ୍ଚେ। ସୋନପୁର ଟ୍ରେନ୍ ଚାଲିଲା, ଚାଲିଲା ପରେ ମନମୁଡ଼ା ବ୍ରିଜ୍ ବି ତେଲ ନଦୀ କାମ ହୋଇଗଲାନ, କାମ ସରିକିରି ବୌଦ୍ଧ ଜିଲ୍ଲାକେ ବି ଟ୍ରେନ୍ ଗଲାନ। ବହୁତ ଜଲ୍ଦି ଭୁବନେଶ୍ୱର ତକ ଆମେ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍ରେ ଯିମୁ ବୋଲିକିରି ଆଶା କରୁଛୁ। ସୋନପୁରରୁ ରେଲ ଚାଲିଲାନ, ଏବେ ଖୋର୍ଦ୍ଧା ତକ ବି ବହୁତ ସ୍ପିଡ଼ କାମ ଚାଲିଛି, ଆର୍ ତା'ର ତଦାରଖ ବି କରୁଛନ୍ ଠିକ୍ସେ, ବଜେଟ୍ ସଫିସିଏଣ୍ଟ ଆଉଛି, ଆର୍ ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଏହାତେ ବହୁତ ଖୁସି ଅଛନ୍ ଲୋକ। ସେପଟେ ଅଧିକ ତ୍ୱରାନ୍ୱିତ ହେବ ତାଳଚେର ବିମଳାଗଡ଼ ରେଳପଥ କାମ। ଉଭୟ ତାଳଚେର ପାର୍ଶ୍ୱ ଏବଂ ବିମଳାଗଡ଼ ପାର୍ଶ୍ୱରୁ କାର୍ଯ୍ୟ ସମ୍ପାଦନ କରାଯିବ। ପ୍ରକଳ୍ପ ଲାଗି 2100 ଏକର ଜମିର ଆବଶ୍ୟକତା ଥିବାବେଳେ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାର ସମାଧାନ କରାଯାଇ ପ୍ରକଳ୍ପ କାମ ଆଗେଇ ନେବାକୁ ଲକ୍ଷ୍ୟ ରଖାଯାଇଛି। ତାଳଚେର ବିମଳାଗଡ଼ ରେଳପଥ କାର୍ଯ୍ୟକାରୀ ହେଲେ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଦୂରତା ପ୍ରାୟ 100 କିଲୋମିଟର କମିଯିବ। ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ଲୋକ ଉପକୃତ ହେବେ। ବାରୁଆ ଟର୍ନେଲ କାମ ସରିଯାଇଛି, ମୁଁ ଆଜି ବହୁତ ଆନନ୍ଦିତ। କେନ୍ଦ୍ର ରେଳମନ୍ତ୍ରୀ ରିଭ୍ୟୁ କଲାବେଳେ ତାଳଚେର ବିମଳାଗଡ଼ ରେଳପଥକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଦୁଇ ପକ୍ଷରୁ କାମ ଏକା ସମୟରେ ଆରମ୍ଭ କରିବା ପାଇଁ କହିଛନ୍ତି। ତେଣୁ ଇଏ ଆମ ଅଞ୍ଚଳରେ ଏକ ଉତ୍ସାହ ତିଆରି କରିଛି, ଦୀର୍ଘଦିନର ଯେଉଁ ଅପେକ୍ଷା ଥିଲା ସେ ତାହା ପୂରା ହେବା ପାଇଁ ଯାଉଛି। ତାଳଚେର ପଟୁ ପାଲଡ଼ା ପର୍ଯ୍ୟନ୍ତ କାମ ଜୋରସୋରରେ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଯେ ଦୁଇ ପଟୁ ବିମଳାଗଡ଼ ପଟୁ କାମ ଆରମ୍ଭ ହେବ, ତେଣୁ ଏହି ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। 2019 ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତତ୍କାଳୀନ ରେଳମନ୍ତ୍ରୀ ପୀୟୂଷ ଗୋୟଲ ଚିଠି ଲେଖିଥିଲେ ମଧ୍ୟ ଜମି ଅଧିଗ୍ରହଣ ସମସ୍ୟାର ତ୍ୱରିତ ସମାଧାନ ହେଲା ନାହିଁ। ପୂର୍ବରୁ ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। ଏବେ ମୋହନ ସରକାରରେ ଏନେଇ ବାଟ ଫିଟିବ ଏବଂ ରେଳ ପ୍ରକଳ୍ପ କାମ ଆଗେଇବା ସହ 500 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ବୌଦ୍ଧରୁ ସୀତାକାନ୍ତ ସିଂ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ପାଲଲହଡ଼ାରୁ ହରିଶ ଦାସ ଓ ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।